ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ଭିଡ଼ିଓ ମୁଁ କରିଛି, ଟିକେ ଭଲସେ ଦେଖିବେ। ମୁଁ କଲିକତାରେ ଅଛି। କଲିକତାର ଗୋଟେ ଜାଗା ନାଁ ହେଉଛି ରାନୀହାଟି। ମୁଁ ସେଇ ଜାଗାଟାରେ ରଥ ହୁଏ ବୋଲିକି ଶୁଣିକି ଆଜି ବାହୁଡ଼ା ଯାତ୍ରା ଯାଇଥିଲି। ଆଜି ଶନିବାର 5 ତାରିଖ। ମୁଁ 5ଟା ବେଳୁ ଯାଇଛି ଏବଂ ବସ୍ରୁ ଓହ୍ଲେଇକି ଯେତେବେଳେ ସବୁ ଦେଖିଲି ଭିଡ଼ ସବୁ ଲାଗିଛି, ସବୁ ଯାଉଛନ୍ତି ହୁ ହା ହୁ ହା ହୁ ହା ହେଇକି ଯାଉଛନ୍ତି। ମୁଁ ବି ବସ୍ରୁ ଓହ୍ଲେଇକି ତାଙ୍କର ପଛରେ ହୁ ହା ହେଇକି ଦୌଡ଼ିକି ପଳେଇଲି। ଦୌଡ଼ିକି ପଳେଇଲା ପରେ କିଛି ବାଟ ଗଲା ପରେ ଦେଖିଲି ଆଉ କେହି କୁଆଡ଼େ ଆଉ ଯାଉନାହାନ୍ତି, ସବୁ ଆଗକୁ ପଳଉଛନ୍ତି, କିଏ ଆଡ଼କୁ ପଳଉଛନ୍ତି, କିଏ ସିଆଡ଼କୁ ପଳଉଛନ୍ତି। ସେଇଠୁ ମୋତେ ଟିକେ ସନ୍ଦେହ ହେଲା। ପଚାରିଲି ଜଣେ ପୁଲିସ ସାର୍ଙ୍କୁ, ସାର୍ আজকে কি রথ এই দিক দিকে আসবে? পুলিশ ভাই মতো কହୁଛନ୍ତି, আরে রথ তো এইদিকে চলে গেছে, আর তো আসবে না। ମୁଁ ଆଉ କରିବି କଣ? ମୁଁ ପୁଣି সেই পুলিশ স্যারଙ୍କୁ পচারিলি, আচ্ছা স্যার তাহলে আপনি বলুন এই যে সব এইদিকে সব ছুটাছুটি করতে সব চলে যাচ্ছে, যাচ্ছে কোথায়? পুলিশ স্যার মতো কହୁଛନ୍ତି, আরে দাদা এরা তো সব খাবার জন্য যাচ্ছে।